ନମସ୍କାର, ସକାଳୁ ସକାଳୁ ଆପଣମାନଙ୍କୁ ସୁପ୍ରଭାତ। ଆଉ ଆଜି ଜନ୍ମାଷ୍ଟମୀ ତରଫରୁ ହାପି ଜନ୍ମାଷ୍ଟମୀ। ଆଜି ଦିନଟା ଆପଣଙ୍କ ପାଇଁ ଭଲରେ କଟୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ଏବେ ବସିଛି, ମୋ ପୁଅ ପାଇଁ ମୁଁ ପିଠା କରୁଛି। କେବଳ ଉଷୁନା ଚାଉଳ ଆଉ ଅଳ୍ପ ତିନି ଚାରିଟା ଖଣ୍ଡ ବାଦାମ ଆଉ କାଜୁ ଆଉ ବିରି ଦେଖୁଛନ୍ତି। ଆଉ ସମସ୍ତ ମାଆମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଅଛି, ସକାଳୁ ସକାଳୁ ଯଦି ଆପଣଙ୍କ ଛୋଟ ଛୁଆ ଅଛି ଘରେ, ତାହେଲେ ଏମିତି ପିଠା କରିକି ଦିଅନ୍ତୁ, ଯାହାକି ଆପଣଙ୍କ ଛୁଆଙ୍କ ଦେହ ପୁରା ହେଲ୍ଦି ରହିବ। ଆଉ ମୋ ପୁଅ ଏବେ ତାର ବୁଟ୍ ସଜାଡ଼ିବାରେ ଲାଗିଛି, କାରଣ ବର୍ଷା ହେଉଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ବର୍ଷା ହେଉଛି ଦେଖନ୍ତୁ। ଆଉ ସେ ତାର ବୁଟ୍ ପିନ୍ଧୁଛି, ନୂଆ ବୁଟ୍ ପାଇଛି ଅଙ୍ଗନବାଡ଼ିରୁ, ତ ପୁରା ଖୁସିରେ ବୁଟ୍ ପିନ୍ଧୁଛି। ଆଉ ସକାଳୁ ସକାଳୁ ଉଠିକି ତୁ କ'ଣ ଏଇନା ସ୍କୁଲ ଯିବୁ କି? ଆଉ ପିନ୍ଧନ୍ତିନି, ସ୍କୁଲ ଗଲେ ଖାଲି ପିନ୍ଧନ୍ତି। ଆଉ ମୁଁ ଆଜି ଏବେ ଗୋଟେ ଦେଖଉଛି ଗୋଟେ ଭଲ ଜିନିଷ, ଦେଖନ୍ତୁ। କ'ଣ କରୁଛୁ? ମରିଯିବ ଚିଆଁ। ସେ ତାର ସକାଳୁ ଉଠିଲେ ଖାଲି ଚିଆଁ ଚିନ୍ତା, ଚିଆଁ କ'ଣ ଖାଇଲା, କ'ଣ କଲା, କ'ଣ ନ କଲା, ଖାଲି ଚିଆଁଟାକୁ ଧରିକିନା ଖାଲି ବସିଥିବ। ହେଇଗଲା, କରିଦେଲି। ବର୍ତ୍ତମାନ ପିଠା ଆମର ହେଇସାରିଲାଣି। ପିଠା କିଏ ଖାଇବ ରେ? ଝାଇକି ଦେ ମତେ ଦେ। ଝାଇକି ଦିଆହବନି। ସେ ଝିଅଟା, ଆଉ ସେ କ'ଣ ଖାଇବ? ଖାଲି ପୁଅମାନେ ଖାଇବେ। ନାଇଁ, ପୁଅମାନେ ଖାଇଲେ ତାଙ୍କ ସେ ବଳ ହବ ତାଙ୍କର, ସେଇଠୁ କାମ କରିବେ, ସେଇଠୁ ବୋଉମାନଙ୍କୁ ପଇସା ଦେବେ। ପଇସା। ଆଉ ତୁ ବଡ଼ ହେଲେ କ'ଣ ଚାକିରି କରିବୁ କି? ଜାଣିନୁ? ପୁଲିସ ଚାକିରି କରିବୁ। ମୋ ପାଇଁ କ'ଣ ଆଣିଦେବୁ? ପୁଲିସ ଚାକିରି କଲେ କ'ଣ ଗାଡ଼ି ଚଲେଇବୁ କହିଲୁ ଟିକେ ଆଗ? ବୁଲେଟ୍। ବାପରେ, ମତେ ଟିକେ ବୁଲେଇକିନା ଆଣିବୁ ହେଲା। ବୁଟ୍ ପିନ୍ଧିକିନା ଯେ ମତେ କୁଆଡ଼େ କୁଆଡ଼େ ବୁଲେଇ ନବୁ? ନଦୀ ଆଡ଼େ। ନଦୀକୁ ବୁଲି ଯାଆନ୍ତି କି? ନଦୀ ଆଡ଼େ ବୁଲେଇ କଇଁଛ ଆଡ଼େ।